ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟକୁ କି ଉଚିତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କେନ୍ଦ୍ର ସରକାରର ଯେଉଁ ଏକତରଫା ଏଫିଡେଭିଟ୍ ତାକୁ ସ୍ଥଗିତ କରି ଠିକ୍ ହିସାବରେ ତାକୁ ଉପସ୍ଥାପନା କରି ନିଷ୍ପତ୍ତି ନେଇକି ଟ୍ରାଇବୁନାଲ ଗଠନ ହେବ ନା ନାହିଁ ସେହି ଦିଗରେ ଦିଶାନିର୍ଦ୍ଦେଶ ଦେଇଛନ୍ତି କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା 1956 ଇଣ୍ଟର ଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ ସେକ୍ସନ୍ 3ରେ ଉଲ୍ଲେଖ କରାହୋଇଛି କି ଯେଉଁଠି ସମସ୍ୟା ଉପୁଜିବ ସେଇଠି ଟ୍ରାଇବୁନାଲ ଗଠନ ହେବ ଆଉ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଠିକ୍ ଦିଗରେ ଆଜି ପଦକ୍ଷେପ ନେଇଛନ୍ତି ଏବଂ ମୁଁ ଭାବୁଛି କେନ୍ଦ୍ର ସରକାରର ନିଦ ଭାଙ୍ଗିବ ଏବଂ ଟ୍ରାଇବୁନାଲ ଗଠନ ହେବ।